ପ୍ରତ୍ୟେକ ମଣିଷର ଜୀବନରେ ଗ୍ରହମାନଙ୍କର ପ୍ରଭାବ ରହିଥାଏ। ହିନ୍ଦୁ ଧର୍ମରେ ମଧ୍ୟ ଏହା ଉପରେ ଲୋକଙ୍କ ବିଶ୍ୱାସ ରହିଥାଏ ଯେ ଯଦି ଗ୍ରହଗୁଡ଼ିକ ଅନୁକୂଳ ରୁହେ, ତେବେ ସେମାନେ ରାଜା ହୋଇପାରିବେ, ଅର୍ଥାତ୍ ତାଙ୍କର ଭଲ ସମୟ ଆସିଥାଏ। ସେହିପରି ପ୍ରତିକୂଳ ପରିସ୍ଥିତିରେ ଘରର ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ବ୍ୟକ୍ତିଙ୍କ ଖାଇବା ପିଇବା ପାଇଁ ଖାଦ୍ୟ ମଧ୍ୟ ଅଭାବ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ବର୍ତ୍ତମାନ ତିନୋଟି ଗ୍ରହ ପାଇଁ ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇପାରେ। ଏହା କାରଣରୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହି ଗ୍ରହଗୁଡ଼ିକୁ ଶାନ୍ତ କରିବା ପାଇଁ ପ୍ରତିକାର ବିଷୟରେ ଆପଣ ଜାଣିଛନ୍ତି କି? ତାହେଲେ ଆସନ୍ତୁ ପ୍ରଥମେ ଜାଣିବା କେଉଁ ତିନୋଟି ଗ୍ରହ ଉପରେ ରହିଛି କେଉଁ ପ୍ରଭାବ ଏବଂ ସେମାନଙ୍କୁ ଶାନ୍ତ କରିବାର ପ୍ରତିକାର କ'ଣ। ଶନି। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିଫଳରେ ଶନି ଗ୍ରହ ନିଶ୍ଚିତ ଭାବରେ ବିରାଜମାନ ହୋଇଥାନ୍ତି। ଥରେ ଆସିବା ପରେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହନ୍ତି। ଏଥିସହ ଜଣେ ବ୍ୟକ୍ତିଙ୍କୁ ଶନି ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ଏହି ସମୟ ମଣିଷ ପାଇଁ ବହୁତ କଷ୍ଟକର। ଘର, ପରିବାର ଓ ଚାକିରିର ବିଭିନ୍ନ ସ୍ଥାନରୁ ସମସ୍ୟା ଆସିବା ଆରମ୍ଭ ହୋଇଥାଏ। ରାହୁ। ଜଣେ ବ୍ୟକ୍ତି ରାହୁଙ୍କ ନାମରେ ଭୟଭୀତ ହୋଇଥାଏ। ଯଦିଓ ରାହୁ ରାଶି ଫଳରେ ଶୁଭ ଗ୍ରହମାନଙ୍କ ସହିତ ବସିଛନ୍ତି, ତେବେ ଫଳାଫଳ ମଧ୍ୟ ଭଲ ମିଳିଥାଏ। କିନ୍ତୁ ରାହୁ ଅଶୁଭ ଗ୍ରହମାନଙ୍କ ସହ ବିରାଜମାନ ହେଲେ ମଣିଷଙ୍କୁ ବହୁ ଅସହାୟ କରିଥାଏ। ତାଙ୍କ ଉପରେ ଋଣର ବୋଝ ବଢ଼ିବାକୁ ଲାଗିଥାଏ। ମଙ୍ଗଳ। ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ କାରଣରୁ ବ୍ୟକ୍ତିଙ୍କ ଉପରେ ଋଣ ଭାର ବଢ଼ିଯାଏ। ଯେତେବେଳେ କୌଣସି ବ୍ୟକ୍ତିର ରାଶିଫଳରେ ମଙ୍ଗଳ ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରେ ଆସେ, ସେତେବେଳେ ଆତ୍ମବିଶ୍ୱାସ ପାଇଁ ବ୍ୟକ୍ତି ଅନେକ ସ୍ଥାନରେ ଟଙ୍କା ନିବେଶ କରିଥାଏ। ଏଥିପାଇଁ ସେ ଅନେକ ସ୍ଥାନରୁ ଋଣ ମଧ୍ୟ ନେଇଥାଏ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ଅନେକ ଥର କ୍ଷତି ସହିବାକୁ ପଡ଼େ ଏବଂ ଘରର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯାଏ। ଏହି ତିନୋଟି ଗ୍ରହ ଯୋଗୁଁ ଯଦି ଘରର ଆର୍ଥିକ ଅବସ୍ଥା ଖରାପ ହୋଇଯାଏ ଏବଂ ଋଣ ଭାର ବହୁତ ବଢ଼ିଯାଏ, ତେବେ ପ୍ରତିଦିନ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ କପାଳରେ କେଶର ତିଲକ ଲଗାନ୍ତୁ ଏବଂ ମାସର ସମସ୍ତ ଶୁକ୍ରବାରରେ ତିନି ଅବିବାହିତା ଝିଅଙ୍କୁ କ୍ଷୀର ଖାଇବାକୁ ଦିଅନ୍ତୁ ଏବଂ କିଛି ନାଲି ଓ ହଳଦିଆ ପୋଷାକ ସହ କିଛି ଦକ୍ଷିଣା ଦେଇ ଆଶୀର୍ବାଦ ନିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଘରେ କୌଣସି ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଋଣ ବଢ଼ିଥାଏ। ଘରର ଯେଉଁ ସ୍ଥାନରେ ଟଙ୍କା ରଖିଛନ୍ତି, ସେଠାରେ ଦର୍ପଣଟିଏ ରଖନ୍ତୁ। କୁବେର ଦେବତାଙ୍କୁ ପୂଜା କରିବା ପରେ ଆଶୀର୍ବାଦ ନିଅନ୍ତୁ। ଏହିସବୁ କାର୍ଯ୍ୟ ବିଶ୍ୱାସର ସହିତ କଲେ ଆପଣଙ୍କ ଉପରୁ ଏହିସବୁ ଗ୍ରହର ଦୋଷ କଟିଯିବ ଏବଂ ଆପଣଙ୍କ ପରିସ୍ଥିତି ସ୍ୱଚ୍ଛଳ ହେବ।